ଜାମସୁଳି ଅଞ୍ଚଳସ୍ଥିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ରାଜନୀତି ଅଧ୍ୟାପକଙ୍କ ନିଯୁକ୍ତିରେ ପରିଚାଳନା କମିଟି କର୍ମକର୍ତ୍ତାଙ୍କ ଦ୍ୱାରା ଉପୁଜିଥିବା ବିବାଦକୁ ନେଇ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କଠାରେ ଆପତ୍ତି କରିଛନ୍ତି। ଅଧ୍ୟାପକ ଦିନେନ୍ଦୁ ଗିରି ଗତ 30 ତାରିଖ ଦିନ ଏହି କଲେଜରେ ରାଜନୀତି ବିଭାଗ ପାଇଁ ନିଯୁକ୍ତି ପାଇଥିଲେ, ମାତ୍ର ପରିଚାଳନା କମିଟିର କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏହାକୁ ଅସ୍ୱୀକାର କରିବା ସହିତ ପୂର୍ବରୁ ବିତାଡ଼ିତ ହୋଇଥିବା ନଷ୍ଟ ଚରିତ୍ର ସମ୍ପନ୍ନ ଅଧ୍ୟାପକଙ୍କୁ ପୁନର୍ବାର ରଖିବାକୁ ପ୍ରୟାସ ଆରମ୍ଭ କରିଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ଏନେଇ ପୂର୍ବରୁ ଅଭିଭାବକମାନେ ଆପତ୍ତି କରିଥିଲେ ବି ପରିଚାଳନା କମିଟିର କେତେକ ଟାଣୁଆ କର୍ମକର୍ତ୍ତା ସେଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏହି ଘଟଣାର ତଦନ୍ତ ସହିତ ଦିନେନ୍ଦୁ ଗିରିଙ୍କୁ ତୁରନ୍ତ ନିଯୁକ୍ତି ଦେବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି, ନତୁବା ଆଗାମୀ ଦିନରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନମୁଖୀ ହେବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଆମ କଲେଜରେ 3 ମାସ ହେଲା ଅଧ୍ୟାପକଙ୍କୁ ନେଇକି ବିଶୃଙ୍ଖଳା ଚାଲିଛି। ଏଇ ଯେଉଁ ଆମର ଅଧ୍ୟାପକ ପ୍ରଥମେ ଥିଲେ ରସିକାନନ୍ଦ ମହାନ୍ତି, ସେ ଅଧ୍ୟକ୍ଷ ଥିଲେ, ସେ ରିଟାର୍ଡ଼ ହେଲା ପରେ ପୁଣି ଜିବି ମେମ୍ବର ଆଉ ଆମର ପାଖ ପ୍ରେସିଡେଣ୍ଟ ଯିଏ ନବକୁମାର ଦାସ, ସିଏମାନେ ଅଲଗା ଇଏକୁ ନିଯୁକ୍ତି ଦେଲେ, କିନ୍ତୁ ସିଏ ନିଯୁକ୍ତି ପାଇବା ପାଇଁ ଯୋଗ୍ୟ ନୁହେଁ, ଫାଇନାନ୍ସିଆଲ ପାୱାର ପାଇଲେ ନାହିଁ। ସରକାର ଯାହାଙ୍କୁ ପ୍ରିନ୍ସିପାଲ ପାଇଁ ନିଯୁକ୍ତି ଦେଲେ ତାଙ୍କୁ ଶଙ୍କର ଜେନା ସାର ମହୋଦୟଙ୍କୁ ତାଙ୍କୁ ଚେୟାରରେ ବସିବା ପାଇଁ ଦେଉନାହାନ୍ତି। ପୁଣି ଜିଲ୍ଲାପାଳ ଯାଇଥିଲେ, ସବୁ ସମାଧାନ ହେଲା ପରେ ପୁଣି ଆମର ସାର୍ ପ୍ରିନ୍ସିପାଲ ହେଲେ, ଆଉ ଯେ ଅଧ୍ୟାପକ ଯେଉଁ ଯେଉଁ ଅଧ୍ୟାପକ ଥିଲେ ତାଙ୍କୁ ଯେଉଁ ଟ୍ରାନ୍ସଫର କରିଦିଆହେଲା, ତାଙ୍କ ବଦଳରେ ଆଉ ଜଣେ ସାର୍ ଆସିଲେ, ତାଙ୍କୁ ଏବେ ଧମକ ଚମକ ଦିଆଯାଉଛି ଯେ କଲେଜରେ ମର୍ଡ଼ର କରିଦିଆଯିବ। ଆଉ ସ୍ଥାନୀୟ ଲୋକେ କିଛି ଜିବି ମେମ୍ବରମାନେ କଲେଜ ଭିତରେ ମାନେ ବିନା ଏଣ୍ଟ୍ରିରେ ପରମିସନ ମାନେ ବିନା ପରମିସନରେ ଏଣ୍ଟ୍ରି କରୁଛନ୍ତି କଲେଜ ମଧ୍ୟକୁ। ଆମେ ଚାହୁଁଛେ ଯେ ଆମର ପାଠପଢ଼ା ଯେମିତି ଠିକ୍ଠାକ୍ ହେଉ, ଆମର ସ୍ଥାୟୀ ଶିକ୍ଷକ ଗୋଟେ ଦରକାର, ସ୍ଥାୟୀ ଅଧ୍ୟକ୍ଷ ଆମ କଲେଜରେ ଦରକାର।